नमस्कार मुस्नेथा देयर इज नो सच थिंग एज अ परफेक्ट क्राइम अपराधी जेते चेष्टा करू दिने ना दिने पदाकु आसे प्रकृत सत्य जेते लुचाइबा को प्रयास कले भी अपराधी पाखरे पहुंची जाए आईन रो हात अतीतरे एभली अनेक घटना आमे जानिछे हेले आमे एमिति किछि घटना उपस्थापन करिवू जेउठी अपराधर मिस्ट्री समाधान करिबारे निर्णायक भूमिका नैछंती साक्ष्य प्रमाण କେଉଁଠି ଟେବୁଲ ଟ୍ରଙ୍କ ପଥର ଚୁଇଙ୍ଗ ତ ଆଉ କେଉଁଠି ପାଳିତ ପଶୁ ଏମାନେ ପାଲଟିଛନ୍ତି ଅପରାଧ ମିଷ୍ଟ୍ରି ସମାଧାନର ବିଚିତ୍ର ସାକ୍ଷୀ ଏ ଘଟଣା ଏବେକାର ନୁହେଁ ତଥାପି ଆଜି ଏହାକୁ ନେଇ ଚର୍ଚ୍ଚା ଏହା ପାଲଟିଛି ନ୍ୟାୟ ବ୍ୟବସ୍ଥା ସହ ଜଡ଼ିତ ଅନେକଙ୍କ ଲାଗି ପ୍ରେରଣାଦାୟକ ଉଦାହରଣ ଖୋଲିଥିଲା ଏମିତି ଏକ ରହସ୍ୟର ପର୍ଦ୍ଦାଫାସ୍ ଯାହାକୁ ଅତି ଚତୁରତାର ସହ ଘୋଡ଼ାଇବାକୁ ପ୍ରୟାସ କରିଥିଲା ଅପରାଧୀ ଏହା ସେ ସମୟର ଘଟଣା ଯେତେବେଳେ ନଥିଲା ଆମ ସମ୍ବିଧାନ ଦେଶ ଥିଲା ପରାଧୀନ ତେବେ ଆସନ୍ତୁ ଜାଣିବା 80 ବର୍ଷ ତଳର ସେ ରୋଚକ ଘଟଣା 80 ବର୍ଷ ତଳର ଘଟଣା ସ୍ୱାଧୀନ ନଥିଲା ଆମ ଦେଶ ଗୃହୀତ ହୋଇନଥିଲା ସମ୍ବିଧାନ ଦେଶରେ ଥିଲା ବ୍ରିଟିଶ ଶାସନ ସେତେବେଳେ ହୋଇଥିଲା ଏକ ରହସ୍ୟମୟ ହତ୍ୟାକାଣ୍ଡ ଏମିତି ଏକ ହତ୍ୟାକାଣ୍ଡ ଯାହା ଆଜି ବି ଉଡ଼ାଇପାରେ ହୋସ୍ ଯାହାକୁ ଲୋକେ କହୁଥିଲେ ଟ୍ରଙ୍କ ହତ୍ୟାକାଣ୍ଡ 1937 ମସିହା ମାର୍ଚ୍ଚ ମାସ 23 ତାରିଖ ସାରା ଦେଶରେ ସେତେବେଳେ ଚାଲୁଥାଏ ବ୍ରିଟିଶ ଶାସନ ଠିକ ଏହି ସମୟରେ ଘଟିଲା ଏକ ଚାଞ୍ଚଲ୍ୟକର ଘଟଣା ଖୋର୍ଦ୍ଧା ରୋଡ୍ ନିକଟରେ ଟ୍ରେନ୍ରୁ ଜବତ ହେଲା ଏକ ଟ୍ରଙ୍କ ଆଉ ଟ୍ରଙ୍କ ଭିତରୁ ଯାହା ବାହାରିଲା ତାହା ସମସ୍ତଙ୍କୁ ଚମକାଇ ଦେଲା କାରଣ ଏହା ଭିତରେ ଥିଲା ଏକ ଖଣ୍ଡ ବିଖଣ୍ଡିତ ମୃତଦେହ ଯେଉଁଥିରୁ ଗୋଟିଏ କଥା ସ୍ପଷ୍ଟ ଜଣାପଡ଼ୁଥିଲା ଏହା ଥିଲା ଏକ ସୁଚିନ୍ତିତ ହତ୍ୟାକାଣ୍ଡ କାହାର ଥିଲା ଏ ମୃତଦେହ କ'ଣ ତାଙ୍କର ପରିଚୟ ତାଙ୍କୁ ଏମିତି ବିଭତ୍ସ ଭାବେ ହତ୍ୟା କଲା କିଏ ଏସବୁର ଉତ୍ତର ଖୋଜିବାକୁ ପୋଲିସ ଆରମ୍ଭ କଲା ତଦନ୍ତ ଜବତ ଟ୍ରଙ୍କ ହୋଇଥିଲା ଏକମାତ୍ର ଲିଙ୍କ ସେଥିରୁ ଖୋଜାଗଲା ସୁରାଗ ଆଉ ମିଳିଲା ଏକ ଗୁରୁତ୍ୱପୂର୍ଣ୍ଣ ଲିଡ୍ ଏହି ଟ୍ରଙ୍କରେ ଲାଗିଥିଲା ଏକ ଲେବୁଲ ଆଉ ଏହି ଲେବୁଲ ହିଁ ଖୋଲିଲା ହତ୍ୟାର ରହସ୍ୟ ଲେବୁଲରୁ ମିଳିଲା ଏକ ଠିକଣା ଯେଉଁଠି ଏହାର ନିର୍ମାଣ ହୋଇଥିଲା ସାଙ୍ଗେ ସାଙ୍ଗେ ଏହି ପତ୍ତାରେ ଯାଇ ପହଞ୍ଚିଗଲା ପୋଲିସ ଆଉ ପଚରା ଉତରା ପରେ ପଦାକୁ ଆସିଲା ଗୋଟିଏ ନାଁ ସେଉଠୁ ମିଳିଲା ମୃତ ବ୍ୟକ୍ତିର ପରିଚୟ ଧରା ପଡ଼ିଲା ଅଭିଯୁକ୍ତ ମୃତକ ଜଣକ ଥିଲେ ଆନ୍ଧ୍ରପ୍ରଦେଶର କେ ନୁକା ରାଜୁ ଯାହାଙ୍କୁ ବିଭତ୍ସ ଭାବେ ହତ୍ୟା କରିବାର ଅଭିଯୋଗ ଆସିଥିଲା ବ୍ରହ୍ମପୁରର ପ୍ରତିଷ୍ଠିତ ବ୍ୟବସାୟୀ ପିଜେ ଆପାଲ ନାରାୟଣ ସ୍ୱାମୀଙ୍କ ନାଁରେ ଅଭିଯୋଗ ଥିଲା ନାରାୟଣ ହିଁ ନିଜ ଅପରାଧକୁ ଘୋଡ଼ାଇବାକୁ ସୁଚିନ୍ତିତ ଯୋଜନା କରିଥିଲେ ହତ୍ୟା ପରେ ମୃତଦେହକୁ ଖଣ୍ଡ ଖଣ୍ଡ କରି ଟ୍ରଙ୍କରେ ରଖିଥିଲେ ଆଉ ଟ୍ରେନ୍ର ଥାର୍ଡ କମ୍ପାର୍ଟମେଣ୍ଟରେ ପଠାଉଥିଲେ ପୁରୀ କିନ୍ତୁ ମଝି ରାସ୍ତାରେ ଧରା ପଡ଼ିଗଲା ଏହି ଟ୍ରଙ୍କ ହାତ ଉଧାରି ଟଙ୍କା କାରବାରକୁ ନେଇ ବ୍ରହ୍ମପୁରରେ 1937 ମସିହାରେ କେ ନାକାରାଜଙ୍କୁ ବ୍ରହ୍ମପୁରର ପାକଲା ନାରାୟଣ ସ୍ୱାମୀ ଅତି ନିର୍ମମ ଭାବେ ହତ୍ୟା କରିଥିଲେ ପରେ ମରଶରୀରକୁ ଖଣ୍ଡ ଖଣ୍ଡ କରି ଏକ ଟ୍ରଙ୍କ ବକ୍ସରେ ଭର୍ତ୍ତି କରି ଟ୍ରେନ୍ ଯୋଗେ ପୁରୀ ପଠାଇ ଦେଇଥିଲେ ଯାହାକି ଟ୍ରଙ୍କ ମର୍ଡର କେସ୍ ଭାବେ ବେଶ ପରିଚିତ ପୋଲିସ ଦ୍ୱାରା ଗିରଫ ହେଲେ ନାରାୟଣ ସ୍ୱାମୀ ତାଙ୍କ ସହ ଗିରଫ ହେଲେ ତାଙ୍କ ସ୍ତ୍ରୀ ଶଳା ଓ ଅନ୍ୟ ଜଣେ ଜେଲ୍ ଗଲେ ଅଭିଯୁକ୍ତ ଚାଲିଲା ବିଚାର ପ୍ରକ୍ରିୟା 2 ବର୍ଷ ଧରି ଅଦାଲତରେ ଚାଲିଲା ମାମଲା ହେଲେ ନିର୍ଦ୍ଦୋଷରେ ଖଲାସ ହେଲେ ନାରାୟଣ ସ୍ୱାମୀ ଘଟଣାକୁ ନେଇ ଚାରିଆଡ଼େ ଚାଲିଲା ଚର୍ଚ୍ଚା ତାହେଲେ କ'ଣ ନାରାୟଣ ସ୍ୱାମୀ ପ୍ରକୃତ ହତ୍ୟାକାରୀ ନୁହନ୍ତି
ତାହେଲେ ନୁକାରାଜୁଙ୍କୁ ହତ୍ୟା କଲା କିଏ? କିଏ ପ୍ରକୃତ ହତ୍ୟାକାରୀ? ଏ ପ୍ରଶ୍ନର ଉତ୍ତର ରହିଗଲା ଅସମାହିତ। ଜେଲରୁ ବାହାରି ବ୍ରହ୍ମପୁରରେ ଖୁସି ମନାଇବା ଆରମ୍ଭ କଲେ ନାରାୟଣ ସ୍ୱାମୀ। ଭୋଜିର ଆୟୋଜନ କରି ସମର୍ଥକଙ୍କ ସହ ବାଣ ଫୁଟାଉଥିଲେ। ହେଲେ ଏଇଠି ମାମଲାରେ ଆସିଲା ଏକ ବଡ଼ ଟ୍ୱିଷ୍ଟ। ବ୍ୟୁରୋ ରିପୋର୍ଟ, ଇଟିଭି ନ୍ୟୁଜ। ଧରାପଡ଼ିଲା ଅଭିଯୁକ୍ତ, କିନ୍ତୁ ପ୍ରମାଣ ହୋଇପାରିଲାନି ଦୋଷ। ଜେଲରୁ ଖଲାସ ହୋଇ ରାସ୍ତାରେ ଭୋଜି କରି ଉତ୍ସବ ପାଳନ କରୁଥିଲା ଅଭିଯୁକ୍ତ। ତେବେ ସତରେ କ'ଣ ମିଷ୍ଟ୍ରି ହୋଇ ରହିବାକୁ ଯାଉଥିଲା ଏହି ଟ୍ରଙ୍କ ହତ୍ୟାକାଣ୍ଡ? କ'ଣ ସତରେ କେସ୍ କ୍ଲୋଜ୍ ହୋଇଗଲା, ନା ଆଉ ଏକ ବଡ଼ ଟ୍ୱିଷ୍ଟ ଅପେକ୍ଷା କରି ରହିଥିଲା ଏହି ହତ୍ୟାକାଣ୍ଡରେ? ବହୁ ଚର୍ଚ୍ଚିତ ଟ୍ରଙ୍କ ହତ୍ୟାକାଣ୍ଡ, ଧରା ପଡ଼ିଲେ ଅଭିଯୁକ୍ତ, ହେଲେ ମିଳିଲାନି ସଜା, ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ। ଜେଲରୁ ମୁକୁଳି ମନାଇଥିଲେ ଉତ୍ସବ, କିନ୍ତୁ ପୁରା ଘଟଣାରେ ଆସିଲା ନୂଆ ଟ୍ୱିଷ୍ଟ। କ'ଣ ଏହି ନୂଆ ଟ୍ୱିଷ୍ଟ? କ'ଣ ହେବାକୁ ଯାଉଥିଲା ଏହି ମାମଲାରେ? କ'ଣ ଦୋଷୀକୁ ସଜା ମିଳିଲା? ସେତେବେଳେ ହୋଇଚଇ ସୃଷ୍ଟି କରିଥିଲା ଏ ହତ୍ୟାକାଣ୍ଡ। ତେବେ ଅଭିଯୁକ୍ତ ନିର୍ଦ୍ଦୋଷରେ ଖଲାସ ହେବା ଆଉ କେହି ବି ଏଥିଲାଗି ଦୋଷୀ ସାବ୍ୟସ୍ତ ନହେବା ନେଇ ସମସ୍ତେ ଥିଲେ ବିସ୍ମିତ। ହେଲେ ଘଟଣା ନେଲା ନୂଆ ମୋଡ଼, କାରଣ ଏ ଚର୍ଚ୍ଚିତ ହତ୍ୟାକାଣ୍ଡରେ ଖୋଲିବାକୁ ଯାଉଥିଲା ଏକ ଚାଞ୍ଚଲ୍ୟକର ତଥ୍ୟ। ତେବେ ଏହାର ଖୁଲାସା କରିବା ପୂର୍ବରୁ ଆସନ୍ତୁ ନଜର ପକାଇବା ଏମିତି ଏକ ପ୍ରମାଣ ଉପରେ ଯାହାର ସିଧା ସିଧା ସମ୍ପର୍କ ରହିଛି ଏହି ହତ୍ୟାକାଣ୍ଡ ସହ। ବଡ଼ କଥା ହେଉଛି ସେ ପ୍ରମାଣ ଏବେ ବି ରହିଛି। ଏ ପ୍ରମାଣ ହେଉଛି ଏକ ଟେବୁଲ। ଖୋର୍ଦ୍ଧା ରେଳ ଷ୍ଟେସନରୁ ପୋଲିସ ଜବତ କରିଥିଲା ଏହି ମରଶରୀର ଭର୍ତ୍ତି ହୋଇଥିବା ଟ୍ରଙ୍କକୁ, ଟ୍ରଙ୍କର ବ୍ୟାଚ୍ ଏବଂ ତାହାପରେ ତାହାକୁ ଆଧାର କରି ଜବତ ହୋଇଥିଲା ଏକ ଟେବୁଲ, ଯାହାକି ଏହି ଚର୍ଚ୍ଚିତ ଟ୍ରଙ୍କ ମର୍ଡର କେସ୍ର ଏକ ମୁକ ସାକ୍ଷୀ। 80 ବର୍ଷ ତଳର କାଠ ଟେବୁଲ, ଐତିହାସିକ ହତ୍ୟାକାଣ୍ଡର ବହୁ ଚର୍ଚ୍ଚିତ ସାକ୍ଷୀ, ବ୍ରିଟିଶ ସମଳର ଲୋମହର୍ଷକ ହତ୍ୟାର ପ୍ରମାଣ। କ'ଣ ଚମକି ପଡ଼ିଲେ? ଏହା ହିଁ ସତ। ଏ ଟେବୁଲ ହେଉଛି ପୁରା ଘଟଣାର ଏକ ବଡ଼ ପ୍ରମାଣ, ଯାହା କେବଳ ହତ୍ୟାକାରୀର ଦୋଷୀ ସାବ୍ୟସ୍ତ କଲା ତା ନୁହେଁ, ତାକୁ ଦେଲା ଅପରାଧର ଦଣ୍ଡ। କେମିତି, ଆସନ୍ତୁ ଜାଣିବା। ଜେଲରୁ ବାହାରିବା ପରେ ଭୋଜି କରି ସମର୍ଥକଙ୍କ ସହ ଖୁସି ମନାଉଥିଲେ ନାରାୟଣ ସ୍ୱାମୀ। ବାଣ ରୋଷଣୀରେ କମ୍ପୁଥିଲା ସାରା ଅଞ୍ଚଳ। ଏହା ହିଁ ମହଙ୍ଗା ପଡ଼ିଲା ନାରାୟଣ ସ୍ୱାମୀଙ୍କ ପାଇଁ। ନିର୍ଦ୍ଦୋଷରେ ସେ ଖଲାସ ହେବା ପରେ ବ୍ରହ୍ମପୁରର ଏହି ସ୍ଥାନରେ ସେ ଉତ୍ସବ ମନାଇଥିଲେ, ବାଣ ମଧ୍ୟ ଫୁଟାଇଥିଲେ। ତେବେ ଏହି ସ୍ଥାନ ଦେଇ ସେତେବେଳେ ଯାଇଥିଲେ ବ୍ରହ୍ମପୁରର ତତ୍କାଳୀନ ଜିଲ୍ଲା ଜଜ୍। ଉତ୍ସବର କାରଣ ଜାଣିବା ପାଇଁ ଚାହିଁଥିଲେ ଏବଂ କାରଣ ଜାଣିବା ପରେ ଯେତେବେଳେ ଜାଣିଲେ ନିର୍ଦ୍ଦୋଷରେ ହତ୍ୟାକାରୀ ପ୍ରମାଣ ଅଭାବରୁ ଖଲାସ ହୋଇଛନ୍ତି ଏକ ବହୁଚର୍ଚ୍ଚିତ ହତ୍ୟାକାଣ୍ଡରୁ, ଏହାପରେ ପୁଣି କେସ୍କୁ ରିଓପନ୍ କରି ମାମଲାର ବିଚାରଣା ଆରମ୍ଭ କରିଥିଲେ ତତ୍କାଳୀନ ବ୍ରହ୍ମପୁର ଜିଲ୍ଲା ଦୌରା ଜଜ୍। ତାଙ୍କ ନିର୍ଦ୍ଦେଶରେ ରିଓପନ୍ ହେଲା ମର୍ଡର ଫାଇଲ। ଶୁଣାଣି ବେଳେ ଏକ ବଳିଷ୍ଠ ପ୍ରମାଣ ପାଲଟିଲା ଏହି ଟେବୁଲ। ଇଏ ହେଉଛି ସେହି ଚର୍ଚ୍ଚିତ ହତ୍ୟାକାଣ୍ଡ ଘଟଣାର ମୁକ ସାକ୍ଷୀ। ନିର୍ଜୀବ ହେଲେ ମଧ୍ୟ 80 ବର୍ଷ ତଳର ପୁରୁଣା ଟ୍ରଙ୍କ ମର୍ଡର କେସ୍ର ଇଏ ସମସ୍ତ ସାକ୍ଷୀ ବା ସମସ୍ତ ତଥ୍ୟ ବୟାନ କରୁଛି 80 ବର୍ଷ ପରେ ମଧ୍ୟ। ଏହି ଟେବୁଲ ଉପରେ ପାକଲା ନାରାୟଣ ସ୍ୱାମୀ ମରଶରୀର କେହି ନାକାରାଜୁଙ୍କର ଖଣ୍ଡ ଖଣ୍ଡ କରି ଟ୍ରଙ୍କରେ ଭର୍ତ୍ତି କରିଥିଲେ। ଏଠାରୁ ଟ୍ରେନ୍ରେ ପଠାଇ ଦେଇଥିଲେ ପୁରୀ ଅଭିମୁଖେ। ପରେ ଟ୍ରଙ୍କ ଯେତେବେଳେ ଧରାପଡ଼ିଲା, ତା ସହିତ ଜବତ ହେଲା ଏହି ଟେବୁଲ ମଧ୍ୟ। ପରେ ଏହି ଟେବୁଲ ଉପରେ ଡାକ୍ତର ମଧ୍ୟ ପୋଷ୍ଟମର୍ଟମ୍ କରିଥିଲେ ମରଶରୀର ନାକରାଜୁଙ୍କର। ଆଜି ମଧ୍ୟ ଇଏ ବୟାନ କରୁଛି 1937 ଅର୍ଥାତ୍ ଦୀର୍ଘ 80 ବର୍ଷ ପୁରୁଣା ଏହି ଲୋମହର୍ଷକ ତଥା ଚର୍ଚ୍ଚିତ ହତ୍ୟାକାଣ୍ଡ ସମ୍ପର୍କରେ। ପୁରା ଘଟଣାରେ ଏକ ପ୍ରମୁଖ ପ୍ରମାଣ ପାଲଟିଲା ଏହି ଟେବୁଲ, ଆଉ ନାରାୟଣଙ୍କୁ ସଜାଇଲା ହତ୍ୟାକାରୀ। ଦୋଷୀ ନାରାୟଣଙ୍କୁ ମିଳିଲା ଆଜୀବନ କାରାଦଣ୍ଡ, ଅନ୍ୟମାନେ ନିର୍ଦ୍ଦୋଷରେ ଖଲାସ ହେଲେ। ସାକ୍ଷ୍ୟ ଏବଂ ପ୍ରମାଣକୁ ଭିତ୍ତି କରି ଦୋଷୀ ସାବ୍ୟସ୍ତ ହେଲେ ପାକଲା ନାରାୟଣ ସ୍ୱାମୀ ଏବଂ ତାଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିବା ସହ କଳାପାଣି ପଠାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଗଞ୍ଜାମ ଜିଲ୍ଲା ଦୌରା ଜଜ୍। ଟ୍ରଙ୍କର ଲେବୁଲରୁ ଟ୍ରଙ୍କର ନିର୍ମାତା, ସେଠାରୁ ଅଭିଯୁକ୍ତର ଘର, ଅଭିଯୁକ୍ତର ଘରୁ ମିଳିଥିଲା ଏ ଟେବୁଲ।
ଏଇ ଟେବୁଲର ଗୁରୁତ୍ୱ ହେଉଛି ନୋକାରାଜଙ୍କୁ ଯେଉଁ ମର୍ଡର କଲା ପରେ ଗୋଟେ ଟ୍ରଙ୍କ ଭିତରେ ରଖିକି ସେଇ ଆମ ବାର୍ ଆସୋସିଏସନ୍ ଯେଉଁ ଟେବୁଲ ଅଛି ସେଇ ଟେବୁଲ ଉପରେ ସେଇଟା ରଖାହେଇଥିଲା। ଯେତେବେଳେ ସେଇଟା ଓପେନ୍ ହେଲା ପରେ ପୁଣି ଡକ୍ଟର ମଧ୍ୟ ସେଇ ଟେବୁଲ ଉପରେ ଡେଡ୍ ବଡିକି ରଖିକିରି ତା'ର ପୋଷ୍ଟମର୍ଟମ୍ କରିଥିଲେ। ଟ୍ରଙ୍କ ଭିତରେ ଡେଡ୍ ବଡିଟା ରଖିକିରି ଟ୍ରେନ୍ରେ ସେଇଟାକୁ ଡିସ୍ପାଚ୍ କରାଯାଉଥିଲା, ତେଣୁ ସେଇଟାକୁ ସ୍ପେଶିଆଲି ଟ୍ରଙ୍କ ମର୍ଡର ବୋଲିକିରି ହେଡିଂରେ ରଖାଯାଇଛି। ଐତିହାସିକ ହତ୍ୟାକାଣ୍ଡର ବହୁ ଚର୍ଚ୍ଚିତ ସାକ୍ଷୀ, ଏବେ ବି ସାଇତା 80 ବର୍ଷ ତଳର ହତ୍ୟାକାଣ୍ଡର ସାକ୍ଷୀ। ଆଶ୍ଚର୍ଯ୍ୟ ଲାଗିଲେ ବି ଏହା ସତ, ଆଜି ବି ସାଇତା ରହିଛି ବ୍ରିଟିଶ ଅମଳର ପ୍ରମାଣ ପାଲଟିଥିବା ଏ ଟେବୁଲ। ଏ ଟେବୁଲ ହେଉଛି ଏକ ସୁପ୍ରସିଦ୍ଧ ଟ୍ରଙ୍କ ମର୍ଡର କେସ୍ ସହିତ ଆର କନେକ୍ଟିଭିଟି ଅଛି, ଲିଡିଂ ଟୁ ଡିସ୍କଭରିରେ ସେ ସମୟରେ ଟେବୁଲକୁ ସିଜ୍ କରାଯାଇଥିଲା। ଟ୍ରଙ୍କ ହତ୍ୟାକାଣ୍ଡ ଘଟଣାରେ ଜବତ ଟ୍ରଙ୍କ ବା ଟିଣ ବାକ୍ସଟି ନଷ୍ଟ ହୋଇଯାଇଛି, କିନ୍ତୁ 80 ବର୍ଷ ହେଲା ମୁଖ ସାକ୍ଷୀ ହୋଇ ରହିଛି ଏହି ଟେବୁଲ। ଆଜି ଏ ଐତିହାସିକ ଟେବୁଲ କେବଳ ଏକ ପୁରୁଣା ପ୍ରମାଣ ନୁହେଁ, ବରଂ ଆଇନଜୀବୀମାନଙ୍କ ପାଇଁ ଏକ ଶିକ୍ଷଣୀୟ ଦସ୍ତାବିଜ। 80 ବର୍ଷ ତଳ ପୁରୁଣା ଏହି ଟେବୁଲ ବର୍ତ୍ତମାନ ଆଉ ଟେବୁଲ ନୁହଁ, ଏକ ସ୍ମାରକୀ, ଯାହାକୁ ସାଇତି ରଖିଛନ୍ତି ଗଞ୍ଜାମ ଜିଲ୍ଲା ଓକିଲ ସଂଘ। ବର୍ତ୍ତମାନ ଏହି ସ୍ମାରକୀ ଟେବୁଲକୁ ହାଇକୋର୍ଟରେ ନିକଟରେ ଖୋଲାଯାଇଥିବା ସଂଗ୍ରହାଳୟରେ ସ୍ଥାନିତ କରିବା ପାଇଁ ଗଞ୍ଜାମ ଓକିଲ ସଂଘ ଦାବି କରିଛି। ନିକଟରେ ଯେଉଁ ଓଡ଼ିଶା ହାଇକୋର୍ଟରେ ମ୍ୟୁଜିୟମ ପ୍ରତିଷ୍ଠା କରାଗଲା, ଆକୁ ସେଇଠି ନେଇ ରଖାଗଲେ ଆମେ ଟେବୁଲର ଗୌରବ ବୃଦ୍ଧି ହେବା ସହିତ ଗଞ୍ଜାମ ବାର୍ ଆସୋସିଏସନ୍ ମଧ୍ୟ ଖୁସି ହେବ। ହତ୍ୟାକାରୀ ନିଜ ଦୋଷକୁ ଲୁଚାଇବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ କଲା, ହେଲେ ଏକ ସାମାନ୍ୟ ଟେବୁଲ ପାଲଟି ଗଲା ବା ପାଇଁ କାଳ, ଆଉ ପ୍ରମାଣ କରିଦେଲା ସେ ହତ୍ୟାକାରୀ ବୋଲି। ତେଣୁ ସାବଧାନ ହୋଇଯାଆନ୍ତୁ ଅପରାଧୀ, ଯେତେ ଚେଷ୍ଟା କଲେ ବି ଆଇନର ହାତରୁ ଖସିବା ଅସମ୍ଭବ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ ପ୍ରଦୀପ୍ତ ପରୀକ୍ଷାଙ୍କ ସହ ଶକ୍ତିଧର ରାଜଗୁରୁ, ଇଟିଭି ନ୍ୟୁଜ୍। ସୁଆ ସାଜିଲା ସାକ୍ଷୀ, ଏକ ବଡ଼ ଧରଣର ହତ୍ୟାକାଣ୍ଡର ପର୍ଦ୍ଦାଫାସ କଲା ପାଳିତ ସୁଆ, କିଭଳି ଦେଖିବା ଏହି ବ୍ରେକ୍ ପରେ। ବ୍ରେକ୍ ପରେ ସ୍ୱାଗତ। ହତ୍ୟା ବା ଅନ୍ୟ ଅପରାଧର ସାକ୍ଷ୍ୟ ପ୍ରମାଣ ବେଶ୍ ଗୁରୁତ୍ୱପୂର୍ଣ୍ଣ ମାମଲାର ସମାଧାନ କରିବା ଲାଗି, ଅପରାଧୀକୁ ଆଇନର ପଞ୍ଛାକୁ ଭିତରକୁ ଆଣିବା ଲାଗି। କେବଳ ନିର୍ଜୀବ ବସ୍ତୁ ନୁହେଁ, ବେଳେବେଳେ ଗୃହପାଳିତ ପଶୁପକ୍ଷୀ ପାଲଟିଛନ୍ତି ଅପରାଧର ସାକ୍ଷୀ, ଆଉ ଏମାନଙ୍କ ସାକ୍ଷ୍ୟ ହିଁ ଦୋଷୀକୁ ଦଣ୍ଡ ଦେବାରେ ନିର୍ଣ୍ଣାୟକ ହୁଏ। ତେବେ ଆସନ୍ତୁ ଜାଣିବା ଏଭଳି ଏକ ଘଟଣା। ମିଚିଗାନର ଜଘନ୍ୟ ହତ୍ୟାକାଣ୍ଡ, ହତ୍ୟାକାଣ୍ଡରେ ନିହତ ଘର ମାଲିକ, ମାଲିକାଣୀ ବି ଗୁରୁତ୍ୱର, ତେବେ ହତ୍ୟା କଲା କିଏ? ହତ୍ୟାକାରୀ ଛାଡ଼ିନି କୌଣସି ସୁରାକ, କିନ୍ତୁ ମର୍ଡର ମିଷ୍ଟ୍ରିକୁ ସମାଧାନ କଲା ଗୋଟିଏ ଶୁଆ। ବସା ଶୁଆ ଥିଲା ହତ୍ୟାକାଣ୍ଡର ସାକ୍ଷୀ। 2015 ଆମେରିକାର ମିଚିଗାନରେ ରହୁଥିଲେ ମାର୍ଟିନ ଡୁରାମ ଓ ତାଙ୍କ ପତ୍ନୀ କ୍ଲେନ ଡୁରାମ। ତେବେ ହଠାତ୍ କେହି ଜଣେ ଗୁଳି କରି ହତ୍ୟା କଲା ମାର୍ଟିନଙ୍କୁ। ମାର୍ଟିନଙ୍କ ଶରୀରର ବିଭିନ୍ନ ସ୍ଥାନରେ ବାଜିଥିଲା 5 ରାଉଣ୍ଡ ଗୁଳି। କ୍ଲେନଙ୍କ ମୁଣ୍ଡରେ ବି ବାଜିଥିଲା ଗୁଳି। ତାଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଗଲା, ତାଙ୍କ ଅବସ୍ଥା ଥିଲା ସଙ୍କଟାପନ୍ନ। ଅତି ପାଖରୁ ଗୁଳି କରାଯାଇଥିଲା ଉଭୟଙ୍କୁ। ଏ ଜଘନ୍ୟ ହତ୍ୟାକାଣ୍ଡ ସମ୍ପର୍କରେ ମିଳିଲାନି କୌଣସି ସୁରାକ, କିଏ ମାରିଲା, କାହିଁକି ମାରିଲା, ସେ ନେଇ କେହି କିଛି ବି କହିପାରିଲେନି। ପତ୍ନୀ ଗ୍ଲେନ୍ ସୁସ୍ଥ ହେବା ପରେ ସେ କହିଲେ ଏ ଘଟଣା ସମ୍ପର୍କରେ କିଛି ଜାଣନ୍ତି ନାହିଁ। ତାଙ୍କର ଘଟଣା ସମ୍ପର୍କରେ କିଛି ବି ମନେ ପଡ଼ୁନି। ବାସ୍, ଏତେ ବଡ଼ ହତ୍ୟାକାଣ୍ଡ ପାଲଟିଗଲା ମିଷ୍ଟ୍ରି। ନା,
ଏ ହତ୍ୟାକାଣ୍ଡ ରହସ୍ୟ ଉପରୁ ପରଦା ଉଠିଲା। ମୃତ ମାର୍ଟିନ ଡୁରାମଙ୍କ ପ୍ରଥମ ପତ୍ନୀ କ୍ରିଷ୍ଟିନା କେଲର ଆଣିଲେ ସାଂଘାତିକ ଅଭିଯୋଗ। ସେ ଅଭିଯୋଗ କଲେ ମାର୍ଟିନଙ୍କ ପତ୍ନୀ ଗ୍ଲେନ୍ ହିଁ ପ୍ରକୃତ ହତ୍ୟାକାରୀ, ଆଉ ସେ ଜାଣିଶୁଣି ନଜାଣିବାର ନାଟକ କରୁଛନ୍ତି। ଏଥିଲାଗି ସେ ଯେଉଁ ପ୍ରମାଣ ଉପସ୍ଥାପନ କଲେ ତାହା ସମସ୍ତଙ୍କୁ ଚମକାଇଦେଲା। ପ୍ରମାଣ ଭାବେ ସେ ଉପସ୍ଥାପନ କଲେ ମାର୍ଟିନଙ୍କ ଦ୍ୱାରା ପାଳିତ ଏକ ଶୁଆ। ବର୍ଡ ନାମକ ଏହି ଆଫ୍ରିକାନ୍ ଗ୍ରେ ପ୍ୟାରଟ୍ ବାରମ୍ବାର ଉଚ୍ଚାରଣ କରୁଥିଲା କେତେକ ଧାଡ଼ି। ଏହି ଧାଡ଼ିଗୁଡ଼ିକ ଉଭୟ ପୁରୁଷ ଓ ନାରୀ କଣ୍ଠରେ ଥିଲା। ଜଣାପଡ଼ୁଥିଲା ଯେପରି ଜଣେ ପୁରୁଷ ଓ ସ୍ତ୍ରୀ କଳି ଝଗଡ଼ା କରୁଛନ୍ତି। କେବଳ ସେତିକି ନୁହେଁ, ପ୍ରତିଥର ଶୁଆର ଏ ନକଲ ଶେଷ ହେଉଥିଲା ଗୋଟିଏ ଧାଡ଼ିରେ, ତାହା ଥିଲା ଡୋଣ୍ଟ ସୁଟ୍ ଡୋଣ୍ଟ ସୁଟ୍। ଏହାକୁ ବାରମ୍ବାର ଉଚ୍ଚାରଣ କରୁଥିଲା ଶୁଆଟି। କ୍ରିଷ୍ଟିନାଙ୍କ କହିବା କଥା, ଏ ଶୁଆକୁ ସେ ଭଲ ଭାବରେ ଜାଣନ୍ତି, ଏହା ଯେକୌଣସି ଲୋକର ନକଲ କରିପାରେ। ଆଉ ଶୁଆଟି ସେଦିନ ମାର୍ଟିନ ଓ ଗ୍ଲେନ୍ଙ୍କ ଭିତରେ କଳି ଝଗଡ଼ା ଶୁଣିଥିଲା, ତାହାକୁ ଦୋହରାଉଛି। ଏହାକୁ ପକ୍ଷୀ ବିଶେଷଜ୍ଞ ବି ସ୍ୱୀକାର କଲେ। ତେବେ ଅଦାଲତ ଶୁଆକୁ ସାକ୍ଷୀ ଭାବେ ଗ୍ରହଣ କରିବାକୁ ମନା କରିଦେଲେ। କିନ୍ତୁ ଏଥିରୁ କ୍ଷୟ ନେଇ ପୋଲିସ ଗ୍ଲେନ୍ଙ୍କୁ ପଚରା ଉଚରା କରିବା ପରେ ପଦାକୁ ଆସିଥିଲା ପ୍ରକୃତ ତଥ୍ୟ। ଗ୍ଲେନ୍ ସ୍ୱୀକାର କରିଥିଲେ ସେ ହିଁ ହତ୍ୟା କରିଛନ୍ତି, ତାପରେ ନିଜକୁ ଗୁଳି ମାରି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଏ ଘଟଣାରେ ସୁଆର ସାକ୍ଷୀ ଖୋଲିଲା ମର୍ଡର ମିଷ୍ଟ୍ରି। ବ୍ୟୁରୋ ରିପୋର୍ଟ, ଇଟିଭି ନ୍ୟୁଜ୍। ଖାଲି ଟେବୁଲ କି ଶୁଆ ନୁହେଁ, କେବେ ଗାମୁଛା ତ ପୁଣି କେବେ ଚୁଇଙ୍ଗମ୍ ପହଞ୍ଚାଇଛି ଅପରାଧୀ ପାଖରେ। ଏଭଳି କେତେକ ଅପରାଧ ସମ୍ପର୍କରେ ବି ଜାଣିବା, କିନ୍ତୁ ଏଇ ଛୋଟିଆ ବ୍ରେକ୍ ପରେ। ବ୍ରେକ୍ ପରେ ସ୍ୱାଗତ। ବିଶ୍ୱରେ ଏମିତି ଅନେକ ରହସ୍ୟମୟ ହତ୍ୟାକାଣ୍ଡ ଘଟିଛି, ଅତି ରୋମାଞ୍ଚକର ଭାବେ ହୋଇଛି ଯାହାର ପର୍ଦ୍ଦାଫାସ। ଏପରିକି କେତେକ ଘଟଣାରେ ଅପରାଧୀର ଦୋଷ ସାବ୍ୟସ୍ତ କରିବାକୁ ଜ୍ଞାନକୌଶଳ ବିକଶିତ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିଛି। କେତେବେଳେ ସର୍ଟ, କେତେବେଳେ ଗାମୁଛା, ତ ପୁଣି କେତେବେଳେ ଚୁଇଙ୍ଗମ୍ ଏବଂ ପଥର, ଏସବୁ ଦ୍ୱାରା ଚିହ୍ନଟ ହୋଇଛନ୍ତି ଅପରାଧୀ। ଆସନ୍ତୁ ନଜର ପକାଇବା ଏମିତି କିଛି ଘଟଣା ଉପରେ। ଏମିତି ଅନେକ ରହସ୍ୟମୟ ହତ୍ୟାକାଣ୍ଡ, ହତ୍ୟାକାଣ୍ଡ ଉପରୁ ପରଦା ହଟିବାରେ ଲାଗିଛି ବର୍ଷ ବର୍ଷ। ଆଇନ ହାତରୁ ଖସିବାରେ ସଫଳ ହୋଇପାରିନାହାନ୍ତି ଅପରାଧୀ। ଛୋଟିଆ ଛୋଟିଆ ଜିନିଷ ପାଲଟିଛି ବଡ଼ ପ୍ରମାଣ। ବିଶ୍ୱରେ ଏମିତି ଅନେକ ଚର୍ଚ୍ଚିତ ହତ୍ୟାକାଣ୍ଡ, ଛୋଟିଆ ଛୋଟିଆ ଜିନିଷ କରିଛି ହତ୍ୟାକାଣ୍ଡର ରହସ୍ୟ ଉନ୍ମୋଚନ। ଆସନ୍ତୁ ନଜର ପକାଇବା ଏମିତି କିଛି ଘଟଣା ଉପରେ। ଫୋନିକ୍ସ କେନାଲ କିଲିଙ୍ଗସ୍। 90 ଦଶକରେ ଆରିଜୋନା କେନାଲ ନିକଟରୁ ମିଳିଲା ଏକ ମହିଳାଙ୍କ ମୃତଦେହ। ଏହାର 10 ମାସ ପରେ ସମାନ ଅବସ୍ଥାରେ ମିଳିଲା ଆଉ ଜଣେ ମହିଳାଙ୍କ ମୃତଦେହ। 2015 ପର୍ଯ୍ୟନ୍ତ ଧରାପଡ଼ିଲାନି ହତ୍ୟାକାରୀ, ତେବେ ଏହାପରେ ଏକ ଅଦ୍ଭୁତ ପନ୍ଥା ଆପଣାଇଲେ ଫରେନ୍ସିକ୍ ଟିମ୍। ମୃତଦେହରୁ ମିଳିଥିବା ହତ୍ୟାକାରୀର ଡିଏନ୍ଏକୁ ନେଇ ଅନ୍ୟ ଡିଏନ୍ଏ ସହ ସର୍ଚ୍ଚ ଆରମ୍ଭ କଲେ, ଯାହା ସଫଳ ହେଲା। ଧରାପଡ଼ିଲା ଅଭିଯୁକ୍ତ ବ୍ରାୟାନ୍ ପ୍ୟାଟ୍ରିକ୍ ମିଲର। ମାମଲା ଏବେ ବି କୋର୍ଟରେ ବିଚାରାଧୀନ। ଦ ଲେକ୍ ସିଟି ଟୋର୍ସୋ ମର୍ଡର। 23 ବର୍ଷ ପୂର୍ବରୁ ଫ୍ଲୋରିଡାର ଏକ ଗ୍ୟାସ୍ ଷ୍ଟେସନ ପଛପଟୁ ମିଳିଲା ଜଣେ ଯୁବକଙ୍କର ମୃତଦେହ। ପାଖରେ ଏକ ରକ୍ତଭିଜା ସାର୍ଟ, ମ୍ୟାଟ୍ରେସ୍ କଭର ଓ ଛୁରୀ ମଧ୍ୟ ଜବତ ହେଲା। ହେଲେ ହତ୍ୟାକାରୀ କିଏ ଜଣାପଡ଼ିଲାନି।
ତେବେ ଅନେକ ଦିନ ପରେ ଅତ୍ୟାଧୁନିକ ଜ୍ଞାନକୌଶଳରେ ମିଳିଥିବା ସାମଗ୍ରୀରୁ ଡିଏନ୍ଏ ପରୀକ୍ଷା ପରେ ଧରାପଡ଼ିଲା ଅପରାଧୀ। ଧରାପଡ଼ିଲା 60 ବର୍ଷୀୟ ଅଭିଯୁକ୍ତ। ଦ କ୍ରାଇଷ୍ଟାଲ୍ ବେସ୍ଲାନ୍ ୱିଚ୍ ମର୍ଡର। 1995 ଉତାହାର ପ୍ରୋଭୋ ନଦୀକୂଳରୁ ମିଳିଲା ଜଣେ ଯୁବତୀଙ୍କ ମୃତଦେହ। ଏହା ସାମ୍ନାରୁ ମିଳିଲା ଏକ ରକ୍ତଭିଜା ପଥର। ହତ୍ୟାକାରୀକୁ ଧରିବାରେ ଏକ ପ୍ରମୁଖ ଭୂମିକା ନେଲା ଏହି ପଥର। ଏ ପଥରରେ ଥିବା ରକ୍ତରୁ ଡିଏନ୍ଏ ପରୀକ୍ଷା କରି ଅଭିଯୁକ୍ତର ପତ୍ତା ପାଇଥିଲା ପୁଲିସ। ଅବଶ୍ୟ ଏଥିପାଇଁ ଲାଗିଗଲା ପ୍ରାୟ 18 ବର୍ଷ। ବ୍ରୁକ୍ଲିନ୍ ସିରିଏଲ୍ କିଲର। 2004 ବ୍ରୁକ୍ଲିନ୍ ସହରବାସୀ ଚମକି ପଡ଼ିଲେ ଯେତେବେଳେ ନିଜ ଆଖପାଖ ଅଞ୍ଚଳରେ ଖଣ୍ଡବିଖଣ୍ଡ ମୃତଦେହ ପଡ଼ିଥିବା ଦେଖିବାକୁ ପାଇଲେ। ପୁଲିସ ମୃତଦେହ ଜବତ କଲା, ହେଲେ ଏହାର ମୁଣ୍ଡ ମିଳିଲା ନାହିଁ। ହତ୍ୟାକାରୀ କିଏ ଜାରି ହେଲା ତଦନ୍ତ। ଏହାର କିଛି ବର୍ଷ ପୂର୍ବରୁ ଏମିତି ଏକ ହତ୍ୟାକାଣ୍ଡ ଘଟିଥିଲା ଯେଉଁ ମୃତଦେହର ଆଙ୍ଗୁଳି ସାଇତି ରଖିଥିଲା ଫରେନ୍ସିକ୍ ଟିମ୍, ଆଉ ଏହା ହିଁ ସନ୍ଦିଗ୍ଧ ସିରିଏଲ୍ କିଲରକୁ ଧରାଇବାରେ ସହାୟକ ହେଲା। ଦ ମର୍ଡର ଅଫ୍ ନୋଭୋ ୱେଲ୍ସ। 1981 ଇଂଲଣ୍ଡର ବର୍ମିଂହାମରୁ ମିଳିଲା ନୋଭୋ ୱେଲ୍ସଙ୍କ ମୃତଦେହ। ହତ୍ୟାକାରୀ ନୋଭୋଙ୍କୁ ହତ୍ୟା ପରେ ରଖିଦେଇଥିଲା ଏକ କପବୋର୍ଡରେ। ପ୍ରାୟ 3 ସପ୍ତାହ ପରେ ମିଳିଲା ମୃତଦେହ, ତା ସହ ମିଳିଲା ଏକ ଚୁଇଙ୍ଗମ୍। ଏହି ଚୁଇଙ୍ଗମ୍ ଦ୍ୱାରା ହିଁ ଧରାପଡ଼ିଲା ତାଙ୍କର ପୂର୍ବତନ ପାର୍ଟନର ତଥା ହତ୍ୟାକାରୀ ଓସମନ୍ ବେଲ୍। 60 ବର୍ଷୀୟ ବେଲ୍ଙ୍କୁ ମିଳିଛି 12 ବର୍ଷର କାରାଦଣ୍ଡ। ଦ ମର୍ଡର ଅଫ୍ କାରେନ୍ କ୍ଲାସ୍। 1976 ସିଙ୍ଗର ରାଇଟର୍ସ ବ୍ରଦର୍ସଙ୍କ ପୂର୍ବତନ ପତ୍ନୀଙ୍କୁ ହତ୍ୟା କରାଗଲା। ପ୍ରାୟ 40 ବର୍ଷ ପର୍ଯ୍ୟନ୍ତ ଧରାପଡ଼ିଲାନି ହତ୍ୟାକାରୀ, ହେଲେ ମୃତଦେହ ନିକଟରୁ ମିଳିଥିବା ଏକ ଟାୱେଲ୍ରୁ ମିଳିଲା ଗୁରୁତ୍ୱପୂର୍ଣ୍ଣ ସୁରା, ଯେଉଁଥିରୁ ଜଣାପଡ଼ିଥିଲା କାରେନ୍ଙ୍କ ହତ୍ୟାକାରୀ କେନେଥ୍ ୱିଗିନ୍ ଟ୍ରୁଏଲ୍। ତେବେ ଚିହ୍ନଟ ହେବା ପୂର୍ବରୁ ଅନ୍ୟ ଏକ ମାମଲାରେ ଗିରଫ ହୋଇ ଜେଲ୍ରୁ ଫେରାର ଥିବା ସମୟରେ ଏନ୍କାଉଣ୍ଟରର ଶିକାର ହୋଇସାରିଥିଲା କେନେଥ୍। ଏମିତି ଅନେକ ରହସ୍ୟମୟ ହତ୍ୟାକାଣ୍ଡ ଯେଉଁଥିରୁ ଖସିବାକୁ ଭରପୁର ପ୍ରୟାସ କରିଛନ୍ତି ହତ୍ୟାକାରୀ, ହେଲେ କୌଣସି ନା କୌଣସି ସୁରାଗ ତାଙ୍କର ଖୋଲିଦେଇଛି ମୁଖା। ବିଳମ୍ବ ହେଲେ ମଧ୍ୟ କାନୁନ ହାତରେ ଧରାପଡ଼ିଛନ୍ତି ଅପରାଧୀ, ଆଉ ତାଙ୍କୁ ସଜା ଦେଇଛନ୍ତି ଅଦାଲତ। ବ୍ୟୁରୋ ରିପୋର୍ଟ, ଇଟିଭି ନ୍ୟୁଜ୍। ସତ କେବେ ବି ଲୁଚି ରହେନା, ଆଇନର ହାତ ବହୁତ ଲମ୍ବା। ଅପରାଧୀ ଯେତେ ଉଦ୍ୟମ କଲେ ବି କୌଣସି ନା କୌଣସି ସୁରାଗ ଛାଡ଼ି ହିଁ ଯାଇଥାଏ। ଅପରାଧ ତଦନ୍ତ ସହ ଜଡ଼ିତ ଏପରି କେତେକ ବାକ୍ୟ ବାରମ୍ବାର ନିଜକୁ ପ୍ରମାଣିତ କରୁଛି, ତେଣୁ ଅପରାଧୀ ସାବଧାନ, ଦିନେ ନା ଦିନେ ଧରା ପଡ଼ିବ। ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।